କୁହନ୍ତୁ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଇଏ ପ୍ରାୟ ଠାକୁରଙ୍କର 20 ବର୍ଷ ହେଲା ବ୍ୟଞ୍ଜନ ଚାଲିଛି। ଠାକୁରଙ୍କର ପ୍ରାୟ 120 ପ୍ରକାର ପରେ ସବୁ ଆଇଟମ୍ ଏମିତି ହୁଏ, ଆଉ ଠାକୁରଙ୍କ ସବୁ ଆଗରୁ ପରମ୍ପରା ଏମିତି ଅଛି, ଆମେ କରିଚାଲିଛୁ। ତାଙ୍କ ଇଚ୍ଛାରେ ସେ ଆମ ଗୋପାଳଜୀଙ୍କର ଇଚ୍ଛାରେ ସବୁ ଚାଲିଛି, ପ୍ରଭୁଙ୍କର ଇଚ୍ଛାରେ ଏଇସବୁ ଚାଲିଛି। ଲୋକ ପ୍ରାୟ ଆମର ସବୁ ଆଶିଷ ପ୍ରସାଦ ସବୁ ପାଆନ୍ତି, ଆଉ ଆମର ସବୁ ଭକ୍ତମାନେ ବି ପ୍ରାୟ ସବୁ ଆସନ୍ତି, ଆଉ ଠାକୁରଙ୍କର ଏମିତି ପରମ୍ପରା ସବୁ ଚାଲି ଅଛି। ଆଉ ପ୍ରାୟ ଆମର ଏଇଠି ସେଇଟା ଠାକୁରଙ୍କର 56 ପ୍ରକାର କି 120 ପ୍ରକାର ପରେ ଏମିତି ହେଇଯାଏ, ଆଉ ଯାହା ଠାକୁରଙ୍କ ଇଚ୍ଛାରେ ସବୁ ଏମିତି ଚାଲେ। ଆଉ କିନ୍ତୁ ଆମର ନିୟମ ହେଉଛି ସେଇଟା ଯେଉଁ କହନ୍ତି ବ୍ୟଞ୍ଜନ ଦ୍ୱାଦଶୀ ଠାକୁରଙ୍କର ଆମର ସେ 56 ପ୍ରକାର 100 ପ୍ରକାର ଏମିତି ସବୁ ଆଇଟମ୍ ହେଇଯାଉ। ଠାକୁରଙ୍କ ଇଚ୍ଛାରେ 120 ପ୍ରକାର ଏମିତି ସବୁ ହେଇଯାଏ। ଆମର ସେ 6 ବର୍ଷ ତଳେ ଆମର ଯେଉଁ ବାବା ଜଗନ୍ନାଥ ଥିଲେ, ତାଙ୍କର ଥିଲା 120 ପ୍ରକାର ଆଇଟମ୍ ହେଇଥିଲା, ଆଉ ଏବେ ସିନା ଠାକୁରଙ୍କର 100 ପରେ ବି ହେଇଯାଇଛି, ଆଉ ଏମିତି ଠାକୁରଙ୍କ ଇଚ୍ଛାରେ ସବୁ ଚାଲିଛି ଆଉ।